କୋଉଟା କହିଲୁ ସେ ଯୋଉ ଇଏ ରଜ କୁଇନ ବେଶୀ ତମ ଜନ୍ମବାର୍ଷିକ ଏଇ ଅବସରରେ କିଛି କହିଥିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ এটা হচ্ছে মলাই কুপ্তা, এটা আনন্দ মিক্স ভেজ, এটা হচ্ছে আমার কড়াই। হাই নমস্কার, ଆଉ ଗୋଟେ ନୂଆ ଆଉ ଫ୍ରେଶ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ସିଦ୍ଧ ବଳଦେବୀ ଜୟ। ଆଜି ଗୋଟେ ମହତ୍ଵ କାର୍ଯ୍ୟରେ ଯାଉଛି। ଆଜି ବିଶାଲର ହଉଛି 37ତମ ଜନ୍ମଦିନ। 37 ନା 47? 37 ନା 47 ଜନ୍ମଦିନ। ଆଉ ତା ଜନ୍ମଦିନ ପାଳନ କରିବାକୁ ଆମେ ଏବେ 7:35ରେ ବାହାରିଲୁ। ଚିଣ୍ଟୁ ଦୀପୁ ସମସ୍ତେ ପୁରା 6 ଟଙ୍କା ଆମେ ବାହାରିକି ଚାଲିଛୁ। ପୁଣି ସେଇ ଦମଦାର ଭିଡ ହବ। ଆଉ ଦମଦାର କଣ କେତେ ବର୍ଷ ପୁରିଲା ତତେ? 23 ତ କଣ କହୁଛୁ? 47 ଜନ୍ମ ହେଇସାରିଲୁ। କୁଆପଟା ମିଛ ଦୀର୍ଘ 2.5 ସୂର୍ଯ୍ୟ ଦୀର୍ଘ 23 ବର୍ଷ ହେଲା। 23 ବର୍ତ୍ତମାନ ଆମେ ଚାଲିଲୁ ଗନ୍ତବ୍ୟ ସ୍ଥଳକୁ। ଏବେ ଗାଡିରେ ଯିବା ସମୟରେ, ବାଟରେ ଯିବା ସମୟରେ କିଛି ଛୋଟ ଦୃଶ୍ୟ, ଅଣ୍ଡା ଅଟା ଫଟା 10-20 କିଲୋ ଖଣ୍ଡେ ନେଇଯିବା। ଆଉ ଆଉ ଆମେ ସବୁ ଯାଉଛୁ ବର୍ତ୍ତମାନ ଆମେ ପହଞ୍ଚିଲୁ ମିଓ ଆମରରେ। ଏବେ ବିଶାଲର ଯିବ କେକ୍, ଭାରି ଖୁସି ଅଛି। କହୁଛି ଟିକେ ବାଗେଇକିରି ଭଲ କେକ୍ ଆଣିବ। ହଁ, ଆଉ ଜନ୍ମଦିନରେ ଧର୍ମ କାମ କଲା। ଆଉ ଚିଣ୍ଟୁ ହାତ ଜଳୁଛି ଏବେ। ଚିଣ୍ଟୁ ଆଜି ଫେସିଆଲ ହେଇକି ଆସିଛି। ସାଲି କେସି କୋଉଟା ନବା ଚଏସ୍ କର। ଏତେ କାହିଁ ଲେଖିବ? ଗୋଟେ ଯୁଆଡେ ଲେଖିବ। ଆଉ ଚିଣ୍ଟୁଆର ଫର୍ମାଇଜରେ ଲେଖା ହେଲା। ଆଉ DHUSA ଧୁସା ପୁଅ ଲେଖି ଜାଣନ୍ତୁ। ଆଉ କଣ ବାପା ନାଁ ଲେଖା ହେଲା। କୋଉଟା କହିଲୁ? ସେ ଯୋଉ ଇଏ ରଜ କୁଇନ ଗାଙ୍ଗୁଲି ଆଇଲେ ବିକଟ ହବ। କୋଉଟା ଆଇଲ? ଜଳପରି ଆଣିଛ, ଭଲ ଅଛି। କଣଟା ଏଟା ଯୋଉ ଇଏ ତ କଣ କହିଲୁ? ଯୋଉ ମିସ୍ ଇଣ୍ଡିଆ। ଚିଣ୍ଟୁଆର ଯାହା ହଉ, ମାନେ ଇଏ ଗୁଡା ସବୁ ଭଲ, ମାନେ 600 ଟଙ୍କା। ବାର୍ଥଡେ ବୟକୁ ଆମେ ନେଇଥିଲୁ ସାଙ୍ଗରେ, କାହିଁକିନା ଆମ ଚଏସରେ ଆମେ ଜିନିଷ ଆଇଲୁ। ଇଏ ତାର ବସିଛି ଏଠି, ତା ଭାଇ ଆଇଛି ବଜ। ମୋର ଜର, ମୋ ଦେହ ଖରାପ, ତଥାପି ଆଧରେ ମୁଁ ଭିଡିଓ କରୁଛି। କୋଉଠି ଚ୍ୟାନେଲ ଟାକୁ ସବସ୍କ୍ରାଇବ କରିବ ହେଲା। ଚ୍ୟାନେଲ ନା କଣ କହ? ସଞ୍ଜୀବ ବ୍ଲଗ। ନହେଲେ ଯଦି ନ ଆଇଲା ସାମନ୍ତରାୟ କ୍ରିଏଟର ମାରିବ। ଆଉ ଜଲ୍ଦି ପୁରୁଣା ଜାଗା ହୋଟେଲ ଆନନ୍ଦ। ଆନନ୍ଦକୁ ପୁରା ନିରାନନ୍ଦ ଭାବେ ଭଲ ପାଉଛନ୍ତି। ଅର୍ଡର ଦେଇ ସାରିଲେଣି। ଆଉ କିଶନ ଭାଇ
ଏଇଠି ପ୍ରିପାରେସନ୍ ହେଇଛି ମାନେ କ'ଣ କଲା ବିଶାଲ ହବ ଏଇଠି ମାନେ କେକ୍ କଟା ସରିଲା ପରେ ତାପରେ ଖାଇବା ପିଇବା ସାରି ଘରକୁ ଯିବା ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ବାର୍ଥଡେ କେମିତି ଆଉ ବର୍ତ୍ତମାନ ଆଉ ଭିଡିଓରେ ସେ ପଳେଇ ଯାଇଛି ଆଗରୁ ଭିଡିଓ ହେଇଯାଇଛି ଆଉ ବିଶାଲ ଏବେ ନାରାଜ ଅଛି ତା ବାପା ନାଁ ଲେଖା ହେଇଥିଲା ଆଉ ଏଇକିଣି ସେ ମିସ୍ ଇଣ୍ଡିଆ ହବ ନା ଲଗେଇବାକୁ ପଡିବ ସେଟା ମାନେ ଇଏ ସେ ଅଟା ଗୁଳାଟା ଆଣ ଆଉ ହଁ ହେଲା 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 ମାନେ ବିଶାଲର ଆଜି 24ତମ ଜନ୍ମଦିନ 23ତମ ସେ ତା ବୟସକୁ ଲୁଚଉଛି ତଥାପି 23 କରିଥାଉ 2001 ଆଉ ସେ ଜନ୍ମଦିନରେ ସେ କହିବା କଥା ତା ମନ ଦୁଃଖ ତାକୁ ଯୋଉ ସେପଟୁ କ୍ୟାମେରା ତାକୁ ସଜେଇছে ରାଜ କୁଇନ ହେଇଛି ସେ କହୁଛି ଯେ ଟିକେ ରହିବେ ଆଉ ଆଗକୁ ବଢିଆ କେକ୍ ଟା କଟା ଆରମ୍ଭ କରିବା ମୁରବି ଡାକ ଜନ୍ମଦିନରେ ମୋ ବଡ ଭାଇ ଦୀପଦ କିଛି କହିବାକୁ ଚାହୁଁଛନ୍ତି ଆଜି ବିଶାଲର 23ତମ ଜନ୍ମବାର୍ଷିକ ଏଇ ଅବସରରେ କିଛି କହିଥିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ ଆଉ 23 ବର୍ଷର ଏତିକି ସେ ଜନ୍ମ ହେଇସାରିଲା ଆଉ ଏଇ ଅବସରରେ ଆଉ କେମିତି କଣ ଆଗକୁ ଇଏ ସଂସ୍ଥା ବଢିବ ସେ ବିଷୟରେ ବିପଦ କଣ କୁହନ୍ତୁ କହିବି ତମର ସାଙ୍ଗ କମିନା ସାଙ୍ଗ ସବୁ ସାଙ୍ଗେ ରହିଥାଉ କାର୍ଯ୍ୟକ୍ରମ ଆଗକୁ ବଢାଇବା ସେ ମୁରବି ଶ୍ରେଣୀର ଲୋକ ଏପଟେ କ୍ୟାମେରା ଦେଖା ମୁରବି ଲୋକ ଦୀପ ଜାଳି ସ୍ୱାଗତ କହିଦେଲି ତୁ ଡାଉନ ପଡେ ମୁଁ କଣ ମନା କରୁଥିଲି ଆମ୍ବ ପାଟିଲା ବିଶାଲ ଏଇଟା ସବୁ ଭେଜ ତ ନୁହଁ କଣ କଣ ଇଏ ଆଇଟମ ଟା କଣ ମୁଁ ତ ଜାଣିନି କିଛି କଣ ଚରିବ ମୁଁ ଜାଣିନା ଚରିବ ବାତ୍ୟା ହେଲା ଭାଇ ଟିକେ କହିଦବ ଏଇଟା କଣ ଏଇଟା ଟିକେ କହିଦବ କଣ ଏଇଟା ହଁ ଏଇଟା 65 ଏଇଟା ପନିର সোনাস্টিক ଯିବ ନାଇଁ ଭାଇ କୁମ୍ଭୀର ନାଇଁ ହବ ନାଇଁ ତମେ ଭଲ ହେଇଛି ଟେଷ୍ଟ ଭଲ ହେଇଛି ଏଟା 57 ସେକେଣ୍ଡର ଦୃଶ୍ୟ ଆଉ ଜମା ଏଥିରେ ଭିଡିଓ କରିବ ନହେଲେ ନିଜର ଲସ୍ ମୁଁ ତାକୁ ଛାଡୁ ସେ ଦେଖୁନୁ ଆଜି ବିଶାଲର ବାର୍ଥଡେ ତା ବିଷୟରେ ସମସ୍ତେ ପଦେ ପଦେ କହିବେ ଭଲ ଗୁଣ ଖରାପ ଗୁଣ ଆଗେ ଷ୍ଟାର୍ଟ କରିବି ଖରାପ ଗୁଣ କୁହାହବ ଭଲ ଗୁଣ କୁହାହବ ସମସ୍ତେ କହିବା ବାଦେ ଏମିତି ନୁହଁ କି ବିଶାଲ ଖରାପ ହେବ ଆଉ କହିବନି ସେ କଥା ନୁହଁ ବିଶାଲର ଗୋଟେ ଭଲ ଗୁଣ ହେଲା ତାର ସେ ଭାରି ମିସିଂ ପିଲା ମାନେ ଆମ ଗାଁ କଣ ସବୁଆଡେ ଭାରି ମିସିଂ ଯାହାକୁ ଦେଖିବ ଆଦର ପକେଇବ କୁଣ୍ଡେଇ ପକେଇବ ଆଉ ଖରାପ ଗୁଣ ହେଲା ଗୋଟା ନାଇଁ ଖରାପ ଗୁଣ ହେଲା ତାର ଅସଂଯତ ଭାଷାର ସଂଯତ ନାହିଁ କେତେବେଳେ କୋଉଠି ଭିଡିଓ ଚାଲିଥିବ ସାଢେ ଗୋଟା କଣ ଖାଲି ସେଟା କେବଳ ତୁ କହ ଚିଣ୍ଟୁଆ ବିଶାଲ ବିଷୟରେ ଗୋଟେ ଭଲ ଗୁଣ ଆଉ ଗୋଟେ ଖରାପ ଗୁଣ ଭଲ ଗୁଣ ହେଇକି ଯେ ଆମେ ଭବିଷ୍ୟତରେ ସରକାର କରିବାକୁ ଚାହୁଁଛୁ କିନ୍ତୁ ଖରାପ ଗୁଣ ହେଇକି ଯେ ଏଇଟା শুধু ଧୋଗଲ ବାଜିଆ କଣ ତାର ଟିକେ ଲାଳାଂଶ ରହୁଛି ବେଶୀ ନୁହଁ ହାଲକେଇ ରହୁଛି ଭଲ ଗୁଣ କହିଲୁ ସରକାର ମିଶିକିରି ଗଢିବ ଆମେ ଦି ଜଣ ମିଶି ଭବିଷ୍ୟତରେ ସରକାର ଗଢିବୁ ସୌରଭ କଣ କହ ଆଉ ହଁ ନାଇଁ ଉତ୍ତମ ଭଲ ପିଲା ହଁ ଆଉ ଗୋଟେ
ଜିମ୍ ଫିମ୍ ଯାଉଛି ବଡି ଫଡି ଅଛି ଖାଲି ଟିକେ ରହୁଛି ଗେନ୍ଧା ଦୋଷ ଆଉ। ହଉ ନାଇଁ ବିଶାଲ ବିଶାଲ ବିଷୟରେ କଣ କହିବ? କଣ କହିବି ଆଉ ଭଲ ସିଏ ତ ତା ଭଳିଆ ପିଲା ମିଳିବେନି। ଜଗତ ନାହିଁ, ମହାତ୍ମା ଗାନ୍ଧୀ ବି ସେ କାଟିଦବ। ଜଗତ ନାହିଁ। ଜଗତ ନୁହଁ, ମହାତ୍ମା ଗାନ୍ଧୀ କି। ଆଉ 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 ମହାତ୍ମା ଗାନ୍ଧୀ ପର୍ଯ୍ୟନ୍ତ ତ 75 ତଳେ ରହିଛି। ଆଉ ମୁହଁ ଟିକେ ସେତେବେଳେ ଦେଖା ସାଙ୍ଗେ ମହାତ୍ମା ଆଉ ଖରାପ ଗୁଣ କଣ ଗୋଟେ କହ? ଖରାପ ଗୁଣ କଣ କହ? ତାର କି ଖରାପ এটা হচ্ছে মলাই গুপ্তা, এটা আনন্দ মিক্স ভেজ, এটা হচ্ছে আমার কড়াই মশরুম, এটা ইয়ে হচ্ছে আমার ଭଲ মন্দ। হ্যাঁ হ্যাঁ বাড়িতে বাড়িতে এটা রখা হয়েছে ଆଉ বড়াবড়ি করে। খা তু কাহাକୁ ବାଡା ମୁଁ ସରି ମୂଳେଇ କଣ ଟେଷ୍ଟ ଭଲ ହେଇଛି? ହଁ ଆଖି କହୁଛ ମୋର କଣ ଠିକ ହେଇଛି? ମତେ ମୋ ଆଡୁ କଣ କଣ ସାଇ ମଲେଇ କୋପ୍ତା ସବୁଠୁ ବଢିଆ। ଏଇଟା ହେଲା ମଲେଇ କୋପ୍ତା। ବର୍ତ୍ତମାନ ଆନନ୍ଦରେ ଖିଆ ପିଆ ସାରି ସରିଲା। ଆଉ ମଧୁରୀ ଏଇଟା ତମେ ଖାଇସାଇଲେ ଯଦି ମୁଠା ନ ଖାଇବ ଗୋଟା ଭଲ ଲାଗିବନି ପାଟିଟା। ଆଉ ଆଉ ଏପଟେ ଟିଟୁ ଆଉ ଜନ୍ମଦିନରେ ତାର ବାର୍ଥଡେ ପାର୍ଟି ସେ ଦେଲା, ଆମେ ସବୁ ଖାଇଲୁ ମନ ଖୁସି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚିନ୍ତ କରିବେ, ନିଶ୍ଚିନ୍ତ କରିବେ। ଆଉ ଯାଉଛୁ ବାଏ ବାଏ। ଏବେ ବାଜିଲା 11ଟା, ଆମେ ଯାଉଛୁ ପୁଣି ଘରକୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଉପରେ। ଜୟ ବଳଦେବ।